एमिति दंड क्या न मिलू। मोर प्रिय दर्शक बंधु मोर गोटे मिनी ब्लॉग आपण स्वागत जनाऊँ। डेली मिनी ब्लॉग कौन आसुनी आप भावुं ना वीडियो कंटिन्यू देखते आपने जानीपर कि कौन डेली मिनी ब्लॉग आसुनी। घर जमी हो ना कि चटपटा तो खाइबा इच्छा होती तो हठात कि आम ट्यूशन पिला मिसिक प्लान कलु कि गोटे इपी फिस्ट करिया। इपी खाईदेला मुझे आंबुल सुखेबा ड्यूटी लगिगली। बो आ भाउज आंबुल को छड़े काटी देकी जाइछन्ते सुखेबा दायित्वटा मोर कहीं मु घरे रोचे रहा खाଇବା ପିଇବା ପାଇଁ ସବୁ ଜାଗା ଦେଇଛନ୍ତି ବୋଲି ସେ ସେତିକ ପାଇଁ ଦେଖୁନାହାନ୍ତି ମୋତେ କେତେ ଖଟଉଛନ୍ତି। ଏତେ ବଡ଼ ଖରାଟାରେ ଆମ୍ବୁଲ ଶୁଖେଇବା ପାଇଁ କହୁଛନ୍ତି। ସୁକୁମାରୀ ଦେହଟା ଝାଉଁଳି ଯିବନି। ଏତେ ବଡ଼ ଖରାରେ ମୋତେ ଏମିତି ଖଟେଇଲେ ଯେ ଶେଷରେ ମୋର ପୁରା ଝୋଳ ବାହାରିଗଲା। ମୋ ଘର ଲୋକଙ୍କ ନାଁରେ ମୁଁ ଯେମିତି ଚୁଗୁଲି କଲେଣି ୟା ପରଠାରୁ ମୋତେ ଖାଇବାକୁ ଦେବେ କି ନାହିଁ ମୋତେ ଡାଉଟ୍ ଲାଗିଲାଣି। ଯାଏ ମୋ ପେଟେ ପଖାଳ ଖାଇଦିଏ। ଶୋଇକି ଉଠିକି ତାପରେ ମୁଁ ଟିକେ ପବନ ଖାଇବା ପାଇଁ ଟିକେ ବାହାରେ ଟହଲ ମାରୁଥିଲି। ଦେଖିଲି ସୁନିତା ଏମିତି ପାଉଡର ଲଗେଇଛି। କ'ଣ ପାଇଁ ଏତେ ପାଉଡର ଲଗେଇଛି ପଚାରିଲା ବେଳୁ କହୁଛି ଘିମିରି ହେଇଛି ବୋଲି ଏତେ ପାଉଡର ଲଗେଇଛି। ଦେଖୁନାହାନ୍ତି ସେ କେମିତି ଲାଜ କରୁଛି। ଗରମ ଯେମିତି ହେଉଛି ମୋ ତ ଝାଳରେ ପୁରା ଜୁଡ଼ୁବୁଡ଼ୁ ହେଇକି ପୁରା ଓଦା ହେଇଯାଉଛି। ଆଉ ଭିଡ଼ିଓ ଏଡିଟ୍ କରିବି କେମିତି? ଫ୍ୟାନ୍ ପାଖରେ ବସିଲେ ତ ଭଏସ୍ ହିଁ ଭଲକି ଶୁଭିବନି। ସେଇଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁନି।